ଚିଙ୍ଗୁଡ଼ି ମାଛ ଛାଡ଼ିଦିଅ। ଚିଙ୍ଗୁଡ଼ି ହେଇଗଲା, ଛାଡ଼ିଦିଅ। ପୁରା ରେଡ଼ି। ତେଲ ପଡ଼ିଗଲା, ପଞ୍ଚଫୁଟଣ ପଡ଼ିଲା, କଢ଼ି ପତ୍ତା ପଡ଼ିଲା, ପିଆଜ ପଡ଼ିଲା, ପିଆଜ ହେଇଗଲା। ଏବେ ଟମାଟର ପକାଇଦେବା। ଟମାଟୋ ପଡ଼ିଲା, ଟିକେ ଗୋଳେଇ ଦେବା। ଲୁଣ ପଡ଼ିଲା, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ପଡ଼ିଲା, ଜିରା ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା। ହାଲକା ଟିକେ ପାଣି ଦେଇଦେବା। ଓଇ ହୋଇ ଟିକେ ଗୋଳେଇ ଦେବା। ଧନିଆ ପତ୍ର ପକାଇଦେବା, ଟିକେ ଗୋଳେଇ ଦେବା। ଭଜା ହେଇଥିବା ଏ ଚିଙ୍ଗୁଡ଼ି ପକାଇଦେବା, ଟିକେ ଗୋଳେଇ ଦେବା। ଓହୋ, ଚାଲ ଖାଇବା। ଦହି ପଖାଳ ରେଡ଼ି। ଦହି ପଖାଳ, ଚିଙ୍ଗୁଡ଼ି ଭଜା, ଚାଲ ଖାଇବା। ଭୋକ ପ୍ରବଳ, ଚାଲ ଖାଇବା। ପଖାଳ ଭାତ, ଚିଙ୍ଗୁଡ଼ି ଭଜା, କଞ୍ଚା ଲଙ୍କା।